ଅନେକ ବର୍ଷ ପରେ ହେ ପ୍ରଭୁ ମୁଁ ବିଶ୍ୱାସ କରୁଛି ମୋ ପାଖରେ କିଛି ନଥିଲେ ମଧ୍ୟ ତୁମେ ଅଛ। କଷ୍ଟ ଥିଲେ ମଧ୍ୟ କଷ୍ଟକୁ ଦୂର କରିବା ପାଇଁ ତୁମେ ଅଛ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ ସେଦିନ ମୋତେ ପ୍ରଭୁ କହିଲେ ଯଥେଷ୍ଟ ହେଲା। ଆଜିରୁ ଆମ୍ଭେ ତୁମ୍ଭର ପରିଚୟକୁ ଏ ସ୍ଥାନରେ ଆରମ୍ଭ କରୁଛୁ। ସେତେବେଳେ କଣ୍ଟା ଥିଲା, ସେତେବେଳେ ଜଙ୍ଗଲ ଥିଲା, ସେତେବେଳେ ଠିକ୍ ଜାଗା ନଥିଲା, କିନ୍ତୁ ଏହି ଜାଗା ଆଜି ମନ୍ଦିର ଭାବରେ ପାଲଟିଗଲା। ଯଦି ଆପଣ ଦର୍ଶନକୁ ଯଦି ବୁଝିବେ, ଆପଣ ଯେକୌଣସି ସ୍ଥାନରେ ରୁହନ୍ତୁ, ଯେକୌଣସି ଜାଗାରେ ରୁହନ୍ତୁ, ଯୋସେଫ ଯେପରି ବୁଝିଥିଲେ ସେ ରାଜା ହେଇପାରିଲେ, ତାଙ୍କ ପରିବାରକୁ ଉଦ୍ଧାର କରିପାରିଲେ। ଆମ ଜୀବନରେ ମଧ୍ୟ ଦର୍ଶନକୁ ଯଦି ଆମେ ବୁଝିକି ଧରିକି ଯଦି ଚାଲିବା, ଉଦ୍ଧାର ଆମ ଜୀବନରେ ଆସିବ, ଉଦ୍ଧାର ଆମ ପରିବାରରେ ଆସିବ। ହାଲେଲୁୟା।